Hi aspirants, welcome to my channel. ଆଜି ଆମେ ଓଡ଼ିଆ ଗ୍ରାମାରର କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ହେଲ୍ପଫୁଲ୍ ହେବ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ପ୍ରଥମ କୋଶ୍ଚିନ୍, କେଉଁଟି ଗୋଟିଏ ଶବ୍ଦ ନୁହେଁ? ଫାଷ୍ଟ ଆମେ ଜାଣିବା ଯେ ଶବ୍ଦ କାହାକୁ କୁହାଯାଏ। ଯଦି ଏକ, ଦୁଇ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇକି କୌଣସି ଅର୍ଥ ପ୍ରକାଶ କରୁଛନ୍ତି, ତ ତାକୁ ଆମେ ଶବ୍ଦ ବୋଲି କହିବା। ତ ଶବ୍ଦ ନୁହେଁ ପଚାରିଛି। ଏଠାରେ ଆମେ ମକର ଗୋଟେ ଶବ୍ଦ, ଚଷମା ଗୋଟେ ଶବ୍ଦ ଆଉ କରତ ଗୋଟେ ଶବ୍ଦ, ବଟ୍ ମରଟ ଗୋଟେ ଶବ୍ଦ ନୁହେଁ। ଏହା କିଛି ବର୍ଣ୍ଣର ମିଳିତ ହୋଇଛି ସତ, କିନ୍ତୁ ଏହା କିଛି ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଏହା ଏକ ଶବ୍ଦ ନୁହେଁ। ସେକେଣ୍ଡ କ୍ୱେଶ୍ଚିନ୍, କେଉଁଟି ଏକ ତତ୍ସମ ଶବ୍ଦ? ତତ୍ସମ ଶବ୍ଦ କ'ଣ ନା, ଆମେ ଶବ୍ଦ ହେଉଛି ଆମର ସାଧାରଣତଃ ତିନି ପ୍ରକାରର। ଗୋଟେ ହେଲା ତତ୍ସମ, ଆଉ ଗୋଟେ ତଦ୍ଭବ, ଆଉ ଗୋଟେ ହେଲା ଦେଶଜ, ଆଉ ଚାରି ନମ୍ବରରେ ବୈଦେଶିକ ମଧ୍ୟ ଅଛି। ତ ଶବ୍ଦ ହେଲା ଚାରି ପ୍ରକାରର: ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ତ ସେ କୋଶ୍ଚିନ୍ରେ ପଚାରିଛି, କେଉଁଟି ଏକ ତତ୍ସମ ଶବ୍ଦ? ତତ୍ସମ ଶବ୍ଦର ଅର୍ଥ ହେଲା ଯେଉଁଟି ତତ୍ସମ, ମାନେ ତାହା ସହିତ ସମାନ। କାହା ସହିତ ନା ସଂସ୍କୃତ ସହିତ ସମାନ। ତ ନଈ ଗୋଟେ ଓଡ଼ିଆ ଶବ୍ଦ ବା ଆମ ଦେଶଜ ଶବ୍ଦ, ଆଉ ଗାଈ ଏଇଟା ବି ଗୋଟେ ଦେଶ ଶବ୍ଦ, ଟେବୁଲ ହେଲା ଗୋଟେ ବୈଦେଶିକ ଶବ୍ଦ, କିନ୍ତୁ ନଦୀ, ନଦୀ ହେଉଛି ଏକ ତତ୍ସମ ଶବ୍ଦ। ତାପରକୁ ନେକ୍ସଟ କ୍ୱେଶ୍ଚିନ୍, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିବା? ଆମେ ଉପରେ ଜାଣିଲେ, ଯଦି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଛନ୍ତି, ତାହେଲେ ତାକୁ ଆମେ ଶବ୍ଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ? ତ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ଇଙ୍ଗିତ ନୁହେଁ, ଚିତ୍ର ବି ନୁହେଁ, ଇସାରା ବି ନୁହେଁ। ତ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ, ତାକୁ କ'ଣ କହିଥାଉ? ତାକୁ ଆମେ ତତ୍ସମ ଶବ୍ଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଦେଶଜ ଶବ୍ଦ କ'ଣ? ମାନେ ମାନେ ଆମ ନିଜ ଗାଁ ଗହଳିରେ ପରିଚିତ ଆମେ ଭାଷାକୁ ବ୍ୟବହାର କରିଥାଉ। ତ କେଉଁଟି ଏକ ଦେଶଜ ଶବ୍ଦ? ଅପସନ୍ ଦେଇଛି କ'ଣ ନା ନଗର, ନଅର, ଅଫିସ୍, ଆଉ ଗୋଟେ ହେଲା ଭାତ। ତ ଆମେ କ'ଣ ଜାଣିବା? କେଉଁଟି ଏକ ଦେଶ? ଦେଶଜ ହେଲା ଆମେ କାହାକୁ ଜାଣିଲେ ନା ଆମ ଆଞ୍ଚଳିକ ଭାବରେ ଆମେ ୟୁଜ୍ କରିଥାଉ ଆଞ୍ଚଳିକ ଶବ୍ଦ ବା ଦେଶ ଶବ୍ଦ। ତ ଆଞ୍ଚଳିକ ଶବ୍ଦ କେଉଁଟା ନା ଆମେ ଭାତ। ଅଫିସ୍ ଏକ ବୈଦେଶିକ ଶବ୍ଦ, ନଅର ଗୋଟେ ଶବ୍ଦ, ନଗର ଗୋଟେ ଶବ୍ଦ, ଏସବୁ ଦେଶଜ ଶବ୍ଦ ନୁହେଁ। ଭାତ ହେଉଛି ଗୋଟେ ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ବା ତା'ର ଅଙ୍ଗହାନି ବା ଅର୍ଥହାନି ଘଟିଥାଏ, ତାହାକୁ ଆମେ କେଉଁ ଶବ୍ଦ କହିଥାଉ? ତ ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ବା ଅର୍ଥହାନି ଘଟିଥାଏ, ତାକୁ ଆମେ ମୌଳିକ ଶବ୍ଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ା ହେଇଥାଏ, ତାକୁ କ'ଣ କୁହାଯାଏ? ପୂର୍ବରୁ ବା ପରେ ଯଦି ପ୍ରତ୍ୟୟ ଯୋଗ କରିଥାଉ ଆଉ ତା'ର କ'ଣ ଥାଏ ନା ଶବ୍ଦ ଯୋଗ ପୂର୍ବରୁ ଗୋଟେ ପ୍ରତ୍ୟୟ ଯୋଗ ହେଇଥାଏ, ତାକୁ ଆମେ କ'ଣ କହିଥାଉ? ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କ'ଣ ନା ଯେକୌଣସି ଶବ୍ଦରୁ ପୂର୍ବରୁ ବା ପରେ ଆମେ ଯଦି ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଗଢ଼ିଥାଉ, ତାହାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ରିୟାର ମୂଳପିଣ୍ଡକୁ କ'ଣ କୁହନ୍ତି? କ୍ରିୟାର ମୂଳପିଣ୍ଡକୁ ଆମେ କ'ଣ କହିଥାଉ ନା ଧାତୁ ବୋଲି କହିଥାଉ। ତ କ୍ରିୟାର ମୂଳପିଣ୍ଡକୁ ଆମେ ଧାତୁ ବୋଲି କହିଥାଉ। କେଉଁଟି ଏକ ମୌଳିକ ଶବ୍ଦ? ମୌଳିକ ଶବ୍ଦ କ'ଣ ନା ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ବା ତା'ର ଅଙ୍ଗହାନି ବା ଅର୍ଥହାନି ଘଟିଥାଏ, ତାହାକୁ ଆମେ ମୌଳିକ ଶବ୍ଦ କହିଥାଉ। ତ ଏଇ ଭିତରୁ ଗୋଟିଏ କାଟିଦେଲେ ଆମେ କେଉଁଟି ମୌଳିକ ଶବ୍ଦ ହେଇଥାଉ ନା ହେଉଛି ଘର। ଘରରୁ ଆମେ ଯଦି ଗୋଟିଏ ଶବ୍ଦ କାଟିଦେବା, ତାହେଲେ ଆମେ ତା'ର ଅର୍ଥହୀନ ହୋଇଯିବ। ମାନେ ଘରୁ ଆମେ ର କାଟିଦେଲେ ଖାଲି ଘ ରହିବ, ତ ସେଇଟା କିଛି ଅର୍ଥ ବୁଝେଇବ ନାହିଁ। ତେଣୁ ଘର ହେଉଛି ଏକ ମୌଳିକ ଶବ୍ଦ। ତାପରେ ଜାଣିଲେ ଆମେ କେଉଁଟି ଜୟନ୍ତ ଶବ୍ଦ? ଜୟନ୍ତ ଶବ୍ଦ କ'ଣ ନା ଆତିଶଯ୍ୟ ବୁଝାଇବା ପାଇଁ ମୂଳ ଧାତୁରେ ଜୟଂ ପ୍ରତ୍ୟୟ ଯୋଗ କରାଯାଇଥାଏ। ଆତିଶଯ୍ୟ ବା ଅଧିକ ବୁଝାଇବା ପାଇଁ ଆମେ କ'ଣ କରିଥାଉ? ମୂଳ ଧାତୁରେ ଯେଉଁ ଧାତୁ ଥାଏ, ଧାତୁ ସହିତ ଆମେ ଜୟଂ ପ୍ରତ୍ୟୟ ଯୋଗ କରିଥାଉ। ସେ ତାହାକୁ ଆମେ କ'ଣ ଥାଉ? ଜୟନ୍ତ ଧାତୁ। ଜୟନ୍ତ ଧାତୁରୁ ନେଇକି ଶବ୍ଦ ହେଲେ ଜୟନ୍ତ ଶବ୍ଦ। ତ ଜୟନ୍ତ ଶବ୍ଦ ଅତିଶଯ୍ୟ ମାନେ କ'ଣ? ଦେଦୀପ୍ୟମାନ ହେଉଛି ଏକ ଆତିଶଯ୍ୟ ବୁଝାଉଥିବା। ତ ଦେଦୀପ୍ୟମାନ ହେଉଛି ସେଟା କ'ଣ ଏକ ଜୟନ୍ତ ଶବ୍ଦ। ତାପରେ କେଉଁଟା କ'ଣ ଣିଜନ୍ତ ପଦ? ଣିଜନ୍ତ ସେମିତି କ'ଣ ନା ମୂଳ ଧାତୁ ସହିତ ଯଦି ଣିଜ୍ ପ୍ରତ୍ୟୟ ଯୋଗ ରହିଥାଏ, ତାହାକୁ ଆମେ ଣିଜନ୍ତ ଧାତୁ କହିଥାଉ। ତ ଣିଜନ୍ତ ଶବ୍ଦ କେଉଁଟା ନା ଏଠି କ'ଣ ଦେଇଛି ଅପସନ୍ ନା ଖାଇବା, ଖୁଆଇବା, ଖାଇଲା, ଖାଇବ। ତ ଆମେ କ'ଣ ହେବ? ଏଇଟା ଆନ୍ସର୍ ହେବ ବି, ଖୁଆଇବା। ଖୁଆଇବା ହେଉଛି ଗୋଟେ ଣିଜନ୍ତ ପଦ। ତାପରେ ନେକ୍ସଟ ହେଉଛି ଜ୍ଞାପନ। ଜ୍ଞାପନର ଏଥିରେ ଧାତୁଟି କ'ଣ? ଜ୍ଞାପନର ଅପସନ୍ ଦେଇଛି ଜ୍ଞାପି, ଜ୍ଞା ଆଉ ଜ୍ଞାପ, ଆଉ ଗୋଟେ ହେଲା ଗ୍ୟାମ୍ପ। ତ ଆମେ ଏଥିରେ କେଉଁ ଧାତୁ? ଜ୍ଞା ଧାତୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ବିଶେଷ୍ୟ ପଦ? ପାଳିତ, ପାଳନ, ପାଳନୀୟ ନା ପାଳିଲା? ତ ଏଟା କେଉଁଟି? ପାଳିତ। ପାଳିତ ଏଇଟା ଏକ ବିଶେଷ୍ୟ ନୁହେଁ, ପାଳନୀୟ ବି ବିଶେଷ୍ୟ ନୁହେଁ କି ପାଳିଲା ଗୋଟେ ଏଇଟା ହେଉଛି କ୍ରିୟା, ଏଇଟା ହେଉଛି କ'ଣ? ବିଶେଷଣ। ତ ଆମେ ପାଳନଟା ହେଉଛି ଏକ ବିଶେଷ୍ୟ ପଦ। ତାପରେ ଜାଣିବା ଆମେ କେଉଁଟି ଏକ ବିଶେଷଣ ପଦ। ବିଶେଷଣ ଯେମିତି କ୍ଷାଳନ, କ୍ଷାଳିତ, କ୍ଷାଳ, କ୍ଷାଳି। ବିଶେଷଣ ହେଲା କ'ଣ? କ୍ଷାଳିତ। ନେକ୍ସଟ କ୍ୱେଶ୍ଚିନ୍, ପିପାସା ଗୋଟେ କି ପ୍ରକାର ଶବ୍ଦ? ପିପାସା ମାନେ କ'ଣ? ପିଇବାର ଇଚ୍ଛା। ଇଚ୍ଛା ଅର୍ଥରେ ଆମେ କେଉଁ ପ୍ରତ୍ୟୟ? ସନ ପ୍ରତ୍ୟୟ, ସନ୍ ପ୍ରତ୍ୟୟ। ତ ଏଇଟା ହେବ କ'ଣ? ଏକ ସନନ୍ତ ଶବ୍ଦ। ତ ଇଚ୍ଛା ଅର୍ଥରେ କେଉଁ? ସନନ୍ତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭିନ୍ନ ଶବ୍ଦଟି କିଏ? ଏଇଟା ଭିନ୍ନ ଶବ୍ଦ ଆମେ ସନ୍ଧି ୱାଇଜ୍ କରିବା। ସନ୍ଧି ୱାଇଜ୍ କ'ଣ? ଅସ୍ତାଚଳ, ନୀଳାଚଳ, ହିମାଚଳ ଆଉ ଗୋଟେ ହେଲା ସୀମାଚଳ। ତ ଏଥିରୁ ଭିନ୍ନ ଶବ୍ଦଟି କ'ଣ ହେଉଛି ନା ହେଉଛି ନୀଳାଚଳ। ଏ ନୀଳାଚଳ କ'ଣ ହେଉଛି? ଭିନ୍ନ ଶବ୍ଦ। ତାପରେ ହେଲା କ'ଣ? ତାପରେ ପୁଣି ଦେଇଛି ଭିନ୍ନ ଧର୍ମୀ ଶବ୍ଦଟି କିଏ? ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଚେଦ୍ୟ ଆଉ ନିଶ୍ଚୟ। ତ ଏଠାରେ ଭିନ୍ନ ଧର୍ମୀ ଶବ୍ଦଟି ହେଉଛି କ'ଣ ନା ଦୁସ୍ତର। କାରଣ କ'ଣ ନା ସନ୍ଧି ଅନୁସାରେ ଦେଖିବାକୁ ଗଲେ ଏଠି ବି ଚ ଅଛି, ଏଠି ବି ଚ ଅଛି ଆଉ ଏଠି ବି ଚ ଅଛି, କିନ୍ତୁ ଦୁସ୍ତରରେ ଚ ନାହିଁ। ତାପରେ ଆସିଲା ମନଃ ଯୁକ୍ତକ ବାଞ୍ଛା, କ'ଣ ହେବ ନା ମନ ବାଞ୍ଛା। ତାପରେ ଦେଇଛି ଭିନ୍ନ ଶବ୍ଦଟିକୁ ବାଛ। ଭିନ୍ନ ଶବ୍ଦଟିକୁ ବାଛ କ'ଣ ଦେଇଛି? ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗଜ। ତ ଏଠି ସବୁଥିରେ କ'ଣ ହେଇଛି? ଦିଗ୍ ପ୍ରତ୍ୟୟ, ଦିଗ୍ ହେଇକି ସନ୍ଧି ବିଚ୍ଛେଦ ହେଇଛି, କିନ୍ତୁ ଜଗନ୍ନାଥରେ ଜଗତ ଯୁକ୍ତକ ନାଥ। ତ ସନ୍ଧି ୱାଇଜ୍ ଦେଖିଲେ ଜଗନ୍ନାଥ ହେଉଛନ୍ତି କ'ଣ? ଡିଫରେନ୍ସ। ତ ଆକୁ ଆମେ ଏଇଟା ହେଲା ରାଇଟ୍ ଆନ୍ସର୍। ତ କେଉଁଟି ଠିକ୍? ନିରୀହ, ନିରୀହ ମାନେ କେଉଁ ନିରୀହ ସ୍ପେଲିଂଟା ଠିକ୍? ତ ଆମେ କେଉଁଟି ଠିକ୍ ହେବ? ଏଇଟା ହେବ ଅପସନ୍ ଡି। ଅପସନ୍ ଡି ନିରୀହ, ନରେ ହର୍ଷଇ, ରରେ ଦୀର୍ଘଇ ହ। ଭୃଧ୍ୱ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭୂ ଯୁକ୍ତକ ଊର୍ଦ୍ଧ୍ୱ। ଭୂ ଯୁକ୍ତକ ଊର୍ଦ୍ଧ୍ୱ ହେଲେ ଭୂର୍ଦ୍ଧ୍ୱ। କେଉଁଟା ହେବ ନା ଡିଟା, ଅପସନ୍ ଡିଟା ହେବ, ଭରେ ଦୀର୍ଘ ଯୁକ୍ତକ ଊର୍ଦ୍ଧ୍ୱ। ଅନ୍ୱେଷଣ, ଅନ୍ୱେଷଣ କ'ଣ ନା ସନ୍ଧି ବିଚ୍ଛେଦ କ'ଣ ହେବ? ଅନୁ ପ୍ଲସ୍ ଏଷଣ। ଦେନ୍ ହେଲା ସ୍ୱାଗତ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୁଯୁକ୍ତକ ଆଗତ, ଅପସନ୍ ଡି ସୁଯୁକ୍ତକ ଆଗତ। ସେମିତି ନୟନ ସନ୍ଧି ବିଚ୍ଛେଦ କ'ଣ କ'ଣ ହେବ ନା ନେ ଯୁକ୍ତକ ଅନ। ନେ ଯୁକ୍ତକ ଅନ ହେଉଛି ନୟନ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପବନ। ପବନର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପୋ, ପୋ ଯୁକ୍ତକ ଅନ ହେଲା ପବନ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗବାକ୍ଷ। ଗବାକ୍ଷ ସେପରି କ'ଣ ହେବ ନା ଗୋ ଯୁକ୍ତକ ଅକ୍ଷ ହେଲେ ଗବାକ୍ଷ। ଗୋ ଯୁକ୍ତକ ଅକ୍ଷ ଗବାକ୍ଷ। ନେକ୍ସଟ କ୍ୱେଶ୍ଚିନ୍, ବାଗାଡ଼ମ୍ବର। ୟାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ବାକ୍ ଯୁକ୍ତକ ଆଡ଼ମ୍ବର, ଅପସନ୍ ବି। ଦେନ୍ ଜଗନ୍ନାଥ। ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କ'ଣ ହେବ ନା ଜଗତ ଯୁକ୍ତକ ନାଥ, ଅପସନ୍ ସି। ତାପରେ ଦେଇଛି କ'ଣ କ୍ୱେଶ୍ଚିନ୍? ମୃଣ୍ମୟ। ମୃଣ୍ମୟର କ'ଣ ଦେଇଛି? କ'ଣ ହେବ ନା ମୃଡ୍ ଯୁକ୍ତକ ମୟ। ମୃଡ୍ ଯୁକ୍ତକ ମୟ ହେଲେ ହେଉଛି ମୃଣ୍ମୟ। ତ ଆନ୍ସର୍ କ'ଣ ହେବ? Option A. ତାପରେ ଦେଇଛି ଅନୁଚ୍ଛେଦ। ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁଚ୍ଛେଦ। ତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଅପସନ୍ ବି ଅନୁଯୁକ୍ତକ ଛେଦ। କେଉଁଟି ଠିକ୍? ତ ଏଥିରେ ପଚାରିଛି ନିରୀକ୍ଷଣ। ନିରୀକ୍ଷଣର କେଉଁଟି ହେଲା ଠିକ୍ ଅପସନ୍? ତ ଏଇଟା ହେବ ଅପସନ୍ ଡି, ନରେ ହ୍ରସ୍ୱଇ ରରେ ଦୀର୍ଘଇ କ୍ଷଣ। କେଉଁଟି ଠିକ୍? ଅଧୋଗତି। ଅଧୋଗତି କ'ଣ? ଅଧୋଗତି ନା ଅଧଃଗତି ନା ଅଧଗତି ନା ଅଧଗତି? ତ ଆମେ କେଉଁଟା ଠିକ୍ କରିବା? ଅପସନ୍ ଏ ଅଧୋଗତି। ତାପରେ ପରିଷ୍କାର। ପରିଷ୍କାର ସନ୍ଧି ବିଚ୍ଛେଦ କ'ଣ ହେବ ନା ପରିଯୁକ୍ତକ କାର। ସେହିପରି ଷୋଡ଼ଶ। ଷୋଡ଼ଶ କେତେ ଆମେ ନା ଏକ କ'ଣ ଷଟ୍ ଯୁକ୍ତକ ଦଶ। ୟାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଷଟ୍ ଯୁକ୍ତକ ଦଶ। ସେପରି କେଉଁଟି ଠିକ୍? ଯତୀନ୍ଦ୍ର। ଯତୀନ୍ଦ୍ରର କ'ଣ? ଜ ତରେ ଦୀର୍ଘଇ। ପୂର୍ବପଦ ଶେଷ ସ୍ୱରବର୍ଣ୍ଣ ସହିତ ପରପଦ ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ପୂର୍ବପଦର ସ୍ୱରବର୍ଣ୍ଣ ଆଉ ପ୍ରଥମ ସ୍ୱରବର୍ଣ୍ଣ, ତ ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ମିଶିଲେ ଏଇଟା କ'ଣ ହେଇଯିବ ନା ସ୍ୱର ସନ୍ଧି। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱର ବର୍ଣ୍ଣର ବର୍ଣ୍ଣ। ତ ଏଠାରେ କ'ଣ ହେବ ନା ବ୍ୟଞ୍ଜନ ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଲା। ତ ଆମେ କେଉଁ ସନ୍ଧି ହେବ? ବ୍ୟଞ୍ଜନ ସନ୍ଧି। ଠିକ୍ ସେହିପରି ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମେ ଥିବା ସ୍ୱରବର୍ଣ୍ଣ ବ୍ୟଞ୍ଜନ। ତ ଏଠାରେ ବିସର୍ଗ ସହିତ ମିଶିଲା, ତ ଏଇଟା କେଉଁ ସନ୍ଧି ହେବ? ବିସର୍ଗ ସନ୍ଧି। ତାପରେ ଦେଇଛି କ'ଣ ନା ଅତୀବ। ଅତୀବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଅତି ପ୍ଲସ୍ ଇବ। ତ ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ତାହାକୁ ଆମେ କହିଥାଏ ଅବ୍ୟୟ। ଧାତୁ ପୂର୍ବରୁ ବ୍ୟବହୃତ ହେଉଛି, ତାହେଲେ ଆମେ କ'ଣ କହିବା ଯେ ଉପସର୍ଗ। ତାପରେ ସଂସ୍କୃତ ଭାଷାକୁ ଅନୁସରଣ କରି ଓଡ଼ିଆରେ କେତୋଟି ଉପସର୍ଗ ଅଛି? ସଂସ୍କୃତରେ 20ଟି ଉପସର୍ଗ, ଓଡ଼ିଆରେ ମଧ୍ୟ 20ଟି ଉପସର୍ଗ। ଉପସର୍ଗ ବ୍ୟବହାର କରିବା ଫଳରେ ମୂଳ ଧାତୁ ଅର୍ଥରେ କି ବିଶେଷତ୍ୱ ଦେଖାଯାଏ ନାହିଁ? ଅର୍ଥରେ ବାଧା, ମୂଳ ଅର୍ଥକୁ ଅନୁକରଣ, ନା ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରିବା, ନା ମୂଳ ଅର୍ଥର ହିତ ସାଧନ? ତ କେଉଁଠି ହେବ? ହିତ ସାଧନ ଏଠାରେ ହେବ କ'ଣ? ଏଇଟା ହେବ ନାହିଁ। ତ ଆମେ ଦେଖାଯାଏ ନାହିଁ କେଉଁ ବିଶେଷତ୍ୱ ନା ମୂଳ ଅର୍ଥର ହିତ ସାଧନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ସଂସ୍କୃତ ଶବ୍ଦ ଓଡ଼ିଆରେ ଉପସର୍ଗ ବ୍ୟବହୃତ ହୁଏ ନାହିଁ? ତ କେଉଁଠି ବ୍ୟବହାର ନାହିଁ? ଅନ୍ତଃ, ଆବିହି, ତିସଃ ନା ତରୁ? ତ ଆମେ ତରୁ ବୋଲି କିଛି ଉପସର୍ଗ ଓଡ଼ିଆରେ ବ୍ୟବହୃତ ହୁଏ ନାହିଁ। ତ ଏଇଟା ହେବ ରାଇଟ୍ ଆନ୍ସର୍। ତ ଦେଇଛି, କେଉଁ ଶବ୍ଦ ଗୁଡ଼ିକ ଓଡ଼ିଆରେ ଉପସର୍ଗ ହୋଇନଥାଏ? ନା ପୁନଃ, ପୁର, ବହିଃ, ସର। ତ କେଉଁଠି ବ୍ୟବହୃତ ହୋଇଥାଏ ନା ସର ବୋଲି କୌଣସି ଉପସର୍ଗ ଓଡ଼ିଆରେ ଉପସର୍ଗ ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଅବ୍ୟୟ ପଦ ଓଡ଼ିଆରେ ଉପସର୍ଗ ଭାବେ ବ୍ୟବହୃତ ହୋଇନଥାଏ? ତ ଓଡ଼ିଆରେ ଉପସର୍ଗ ଭାବେ କେଉଁଠି ବ୍ୟବହୃତ ନଥାଏ? ଏଇଟା ହେଲା କ'ଣ? ତବ, ଅଣ, ଦର ଏ ସମସ୍ତ ହେଉଛି ଉପସର୍ଗ, କିନ୍ତୁ ଏବଂ, ଏବଂଟା ହେଉଛି ଗୋଟେ ଅବ୍ୟୟ ପଦ। ତେଣୁ ଏଇଟା ହେବ ଠିକ୍ ଆନ୍ସର୍। ତ ଏଇଟା କ'ଣ ଉପସର୍ଗ ଭାବେ ବ୍ୟବହୃତ ହୁଏ ନାହିଁ। ତାପରେ ଦେଇଛି ପ୍ରତ୍ୟାଗମନ, ଏଥିରେ ଥିବା ଉପସର୍ଗଟି କିଏ? ପ୍ରତ୍ୟାଗମନର ଫାଷ୍ଟ କ'ଣ ଅଛି? ପ୍ରତି ଯୁକ୍ତକ ଆ ଯୁକ୍ତକ ଗମନ। ତ ଉପସର୍ଗ କିଏ? ପ୍ରତି ଯୁକ୍ତକ ଆ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଉପସର୍ଗ ନୁହେଁ? କେଉଁଟି ଉପସର୍ଗ ନୁହେଁ ନା ଉତ୍, ଦୂର, ସତ୍, ସମ୍। ତ କେଉଁଟା ଆଗ ଉପସର୍ଗ ନୁହେଁ? ତ 8 ନମ୍ବର ଏଇଟା କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ସି, ସତ୍। ପରାମର୍ଶ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପରାମର୍ଶ, ତ ଏହାର ଆନ୍ସର୍ ହେବ ପରା ଯୁକ୍ତକ ମୃଷ୍ ଯୁକ୍ତକ ଅ। ପରାମର୍ଶର କ'ଣ ହେବ? ପରା ଯୁକ୍ତକ ମୃଷ୍ ଯୁକ୍ତକ ଅ।